ଗୋଟିଏ ଥର ଗୋଟିଏ ଚୋର ଯେବେ ମରିବାକୁ ଲାଗିଲା ତ ସେ ନିଜ ଛୋଟ ପୁଅକୁ ଡାକି ଗୋଟିଏ ପରାମର୍ଶ ଦେଲା ଯେ ପୁଅ, ଯଦି ତୋତେ ଚୋରି କରିବାର ଅଛି କୌଣସି ଗୁରୁଦ୍ୱାର, ମନ୍ଦିର, ଧର୍ମଶାଳା ବା କୌଣସି ଧାର୍ମିକ ସ୍ଥାନରେ କରିବୁ ନାହିଁ। ଏଠାରୁ ଦୂରେଇ ରହିବୁ। ଏବଂ ଅନ୍ୟ କଥା ହେଲା, ଯଦି କେବେ ଧରା ପଡ଼ିଯିବୁ ତ ଏହା ସ୍ୱୀକାର କରିବୁ ନାହିଁ କି ମୁଁ ଚୋରି କରିଛି ବୋଲି, ଯେତେ ମଧ୍ୟ ଶକ୍ତ ମାଡ଼ ପଡ଼ିବ। ଚୋରର ପୁଅ କହିଲା, ଠିକ୍ ଅଛି। ଏତିକି କହି ସେ ପୁଅର ବାପା ସେ ଚୋର ମରିଗଲା ଏବଂ ତାର ପୁଅ ପ୍ରତିଦିନ ରାତିରେ ଚୋରି କରିବାକୁ ଯାଉଥିଲା। ଗୋଟିଏ ଥର ସେ ପିଲା କୌଣସି ଘରକୁ ଚୋରି କରିବାକୁ ଗଲା। ଯେମିତି ହିଁ ସେ ପୁଅଟି ଚୋରି କରିବା ପାଇଁ ସେ ଘରର ତାଲା ଭାଙ୍ଗିଲା, ଘର ଲୋକେ ଉଠିଗଲେ ଏବଂ ସେମାନେ ଚିଲେଇଲେ। ଘର ଆଗରେ ଜଗୁଆଳୀମାନେ ଛିଡ଼ା ହୋଇଥିଲେ। ସେମାନେ କହିଲେ, ଆଜି ଆସିବାକୁ ଦିଅ, ବଞ୍ଚିକରି କୁଆଡ଼େ ଯିବ। ଗୋଟିଏ ପକ୍ଷରେ ଘର ଲୋକେ ଛିଡ଼ା ହୋଇଥିଲେ ଏବଂ ଅନ୍ୟ ସାଇଡ଼ରେ ଜଗୁଆଳୀମାନେ। ଏବେ ଚୋର ଯିବ ତ ଯିବ କୁଆଡ଼େ? ସେ ଯେକୌଣସି ଉପାୟରେ ସେଠାରୁ ବଞ୍ଚିକରି ପଳାଇଲା। ରାସ୍ତାରେ ଗୋଟିଏ ମନ୍ଦିର ପଡ଼ିଲା। ମନ୍ଦିରକୁ ଦେଖି ତାକୁ ନିଜ ବାପାର ପରାମର୍ଶ ମନେ ପଡ଼ିଗଲା ଯେ କୌଣସି ଧାର୍ମିକ ସ୍ଥାନକୁ ଯିବୁ ନାହିଁ। କିନ୍ତୁ ସେ ଏବେ କରିବ ତ କ'ଣ କରିବ? ସେ ବାପାର ଆଜ୍ଞାକାରୀ ପୁଅ ଥିଲା। ଏଥିପାଇଁ ସେ ନିଜ କାନରେ ଆଙ୍ଗୁଠି ପୂରେଇ ଦେଲା, ଯାହାଦ୍ୱାରା ସତ୍ସଙ୍ଗର ବଚନ ତାର କାନରେ ପଡ଼ିବ ନାହିଁ, କିନ୍ତୁ ମନ ଚଞ୍ଚଳ ହୋଇଥାଏ। ଏହାକୁ ଯେଉଁଆଡ଼େ ମୋଡ଼ିବ ଏହା ସେଠାକୁ ହିଁ ଯିବ। କାନକୁ ବନ୍ଦ କରିବା ପରେ ମଧ୍ୟ ଚୋରର କାନରେ ଏହି ବଚନ ପଡ଼ିଗଲା ଯେ ଦେବୀ ଦେବତାମାନଙ୍କର ଛାଇ ନଥାଏ। ସେହି ଚୋର ଭାବିଲା, ଛାଇ ଥାଉ ଅଥବା ନଥାଉ, ଏଥିରୁ ମୋର କ'ଣ ମତଲବ। ଘର ଲୋକେ ଏବଂ ଜଗୁଆଳୀ ସେହି ଚୋରର ପଛେ ହିଁ ଲାଗିଥିଲେ। କେହି ତାଙ୍କୁ ବତାଇ ଦେଲା ଯେ ଚୋର ମନ୍ଦିରରେ ଅଛି ବୋଲି। ଖୋଜାଖୋଜି ହେବା ପରେ ସେ ଚୋରଟି ଧରା ପଡ଼ିଲା ଏବଂ ସିପାହୀକୁ ଦେଇଦେଲେ। ସିପାହୀମାନେ ଚୋରକୁ ବହୁତ ମାରିଲେ, କିନ୍ତୁ ସେ ନିଜ ଅପରାଧ ସ୍ୱୀକାର କଲା ନାହିଁ। ସେ ଚୋର ଦେବୀଙ୍କର ପୂଜା କରୁଥିଲା। ଏଥିପାଇଁ ସିପାହୀମାନେ ଗୋଟିଏ ଝିଅର ସହାୟତା ପାଇଁ ଡାକିଲେ। ଝିଅ କହିଲା ଯେ ମୁଁ ଏହାକୁ ମନେଇ ଦେବି। ଝିଅଟି ଦେବୀ ସ୍ୱରୂପ ଧାରଣ କରି ଦୁଇ ନକଲି ବାହୁଟି ଲଗାଇଲା, ଚାରି ହାତରେ ଚାରି ମଶାଲ ଜଳାଇଲା ଏବଂ ନକଲି ସିଂହର ସବାରି କଲା, କାହିଁକି ନା ସେ ସିପାହୀମାନଙ୍କ ସହିତ ମିଶିଥିଲା। ଏଥିପାଇଁ ଯେବେ ସେ ଆସିଲା ତ ତାର କହିବାରୁ ଜେଲର କବାଟ ଗୋଟି ଗୋଟି କରି ଖୋଲିଗଲା। ଯେବେ କେହି ବ୍ୟକ୍ତି କୌଣସି ସଙ୍କଟରେ ଫସିଯାଏ ତ ପ୍ରାୟତଃ ସେହି ଦେବୀ ଦେବତାଙ୍କୁ ମନେ ପକାଇଥାଏ, ଯାହାକୁ ସେ ମାନିଥାଏ। ଏଥିପାଇଁ ସେ ଚୋର ମଧ୍ୟ ଦେବୀଙ୍କୁ ମାନିଥାଏ। ଦେବୀ ମାଙ୍କର ସ୍ମୃତିରେ ବସିଥିଲା ଯେ ଅଚାନକ କବାଟ ଖୋଲିଗଲା ଏବଂ ଅନ୍ଧକାରରେ ଦେବୀର ବେଶ ହୋଇଥିବା ଝିଅଟି ବିଶେଷ ଭାବେ କହିଲା, ଦେଖ ଭକ୍ତ, ତୁ ମୋତେ ମନେ କଲୁ ଏବଂ ମୁଁ ଆସିଗଲି। ତୁ ବହୁତ ଭଲ କଲୁ ଯେ ତୁ ନିଜ ଅପରାଧ ସ୍ୱୀକାର କଲୁ ନାହିଁ। ମୁଁ ତୁମକୁ ଶୀଘ୍ର ଜେଲରୁ ମୁକୁଳାଇ ଦେବି। ଚୋର ଦେବୀର ଭକ୍ତ ଥିଲା। ନିଜ ଇଷ୍ଟଙ୍କୁ ସାମ୍ନାରେ ଛିଡ଼ା ହୋଇଥିବା ଦେଖିକରି ବହୁତ ଖୁସି ହେଲା ଏବଂ ମନରେ ଭାବିବାକୁ ଲାଗିଲା ଯେ ମୁଁ ଦେବୀଙ୍କୁ ସବୁ ସତ ସତ ବତାଇ ଦେବି। ସେ କହିବା ପାଇଁ ପ୍ରସ୍ତୁତ ହିଁ ହେଉଥିଲା ତ ତାର ନଜର ଦେବୀର ଛାଇ ଉପରେ ପଡ଼ିଗଲା। ତାକୁ ତୁରନ୍ତ ସତ୍ସଙ୍ଗର ବଚନ କଥା ମନେ ପଡ଼ିଗଲା ଯେ ଦେବୀ ଦେବତାଙ୍କର ଛାଇ ତ ନଥାଏ। ସେ ଦେଖିଲା ଯେ ଏହାର ତ ଛାଇ ଅଛି। ସେ ବୁଝିଗଲା ଯେ ଏହା ଦେବୀ ନୁହେଁ, ବରଂ ମୋ ସହିତ ଖେଳ ଖେଳାଯାଉଛି। ସେ ସତ କହୁ କହୁ ଅଟକି ଗଲା ଏବଂ କହିଲା, ମା, ମୁଁ ଚୋରି କରିନି। ଯଦି ମୁଁ ଚୋରି କରିଥାନ୍ତି ତ ଆପଣଙ୍କୁ ଜଣା ନଥାନ୍ତା। ଜେଲର କୋଠରୀ ବାହାରେ ବସିଥିବା ଜଗୁଆଳୀ ଚୋର ଏବଂ ଝିଅର କଥାବାର୍ତ୍ତା ହେବାର ନୋଟ୍ କରୁଥିଲେ। ତାଙ୍କୁ ଆଉ ସେ ଝିଅକୁ ବିଶ୍ୱାସ ହୋଇଗଲା ଯେ ଏହା ଚୋର ନୁହେଁ। ପରଦିନ ସେ ରାଜାଙ୍କୁ କହିଲା ଯେ ଏହା ଚୋର ନୁହେଁ। ରାଜା ତାକୁ ଆଜାଦ କରିଦେଲା। ଯେବେ ଚୋର ଆଜାଦ ହୋଇଗଲା ତ ଭାବିବାକୁ ଲାଗିଲା, ସତ୍ସଙ୍ଗର ଏକ ବଚନ ଶୁଣି ଜେଲରୁ ଖସି ଆସିଲି। ଯଦି ମୁଁ ନିଜ ସବୁ ଜୀବନ ସତ୍ସଙ୍ଗ ଶୁଣିବାରେ ଲଗାଇବି ତ ମୋର ତ ଜୀବନ ହିଁ ବଦଳିଯିବ। ଏବେ ସେ ପ୍ରତିଦିନ ସତ୍ସଙ୍ଗରେ ଯିବାକୁ ଲାଗିଲା ଏବଂ ଚୋରି ଧନ୍ଦା ଛାଡ଼ିକରି ମହାତ୍ମା ବନିଗଲା। ଦେଖିଲ ସାଙ୍ଗମାନେ, ସତ୍ସଙ୍ଗରେ ବସିକରି ମାତ୍ର 2 ଶବ୍ଦ ଶୁଣିବାରେ ହିଁ ସେହି ଚୋରର ଜୀବନ ବଦଳିଗଲା।
ଏହା ବିଲକୁଲ ସତ ଅଟେ ଯେ ସତ୍ସଙ୍ଗ କେତେ ପବିତ୍ର, ଶକ୍ତିଶାଳୀ, ପାବନ ତଥା ରକ୍ଷା କରିବା ବାଲା ହୋଇଥାଏ। ସତ୍ସଙ୍ଗର ମହିମା ବହୁତ ବଡ଼ ମହାନ ଅଟେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।